গুড মর্নিং ওডিশা ফেব্রুয়ারি 6 তারিখ বুধবার সতেরোটি গুরুত্বপূর্ণ নিউজ আপনার জনাইবে ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ସମସ୍ତ ନ୍ୟୁଜ୍ ରଖିପାରିବେ ତେବେ ଚାଲନ୍ତୁ ଦେଖିବା ନମ୍ବର ୱାନ୍ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶର ଦୃଶ୍ୟପଟକୁ ନିକଟରୁ ଦେଖିବେ ପର୍ଯ୍ୟଟକ ଶ୍ରୀମନ୍ଦିରର କଳା ସ୍ଥାପତ୍ୟ ଇତିହାସ ଓ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶ ପରମ୍ପରା ରୀତିନୀତିର ଦୃଶ୍ୟପଟକୁ ଅତି ନିକଟରୁ ଦେଖିବେ ପର୍ଯ୍ୟଟକ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରକୁ ନେଇ ବସିଥିବା ବୈଠକରେ ଏହି ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏନେଇ ଶ୍ରୀଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲ ପରିସରରେ ଇଣ୍ଟରପ୍ରିଟେସନ୍ ସେଣ୍ଟର ବା ବ୍ୟାଖ୍ୟାନ ସେଣ୍ଟର ନିର୍ମାଣ କରାଯାଉଛି ଏଥିପାଇଁ ପ୍ରାୟ ପାଞ୍ଚ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଆଗାମୀ ଏକ ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ ଏହାପରେ ପର୍ଯ୍ୟଟକ ସେସବୁ ଦେଖିପାରିବେ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ନମ୍ବର ଟୁ ସତେଇଶ ତାରିଖରେ ଶ୍ରୀମନ୍ଦିରର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ଫେବୃଆରୀ ସତେଇଶ ତାରିଖରେ ଶ୍ରୀମନ୍ଦିରର ସଂସ୍କାର ସମ୍ପର୍କିତ ମାମଲା ଶୁଣାଣି ହେବ কিন্তু তাহ পূৰ্ব আমিকছ কুৰি ৰঞ্জিত কুমাৰ পুৰী আছিল শ্ৰীমন্দিপ প্ৰশাসন সেৱত আৰু চৰকাৰ আলোচনা কৰাইছ তাৰিখে পুৰী আচিবিমকোৰ্টেৰে বিস্তৃত ৰপৰ্ট প্ৰস্তুত কৰ আজি শ্ৰীমন্দি সংস্কাৰ সম্পৰ্কিত মামলাৰ শুনা বেলেগ আমিকস কুৰি ৰঞ্জিত কুমাৰ পূৰ্বকে অৱগত কৰী আচন্ত পন্দৰৰে পুনিশা আচিব অমিত শ্বাহ বিজেপি ৰাষ্ট্ৰীয় সভাপতি অমিত শ্বাহ আচন্ত পন্দ্ৰ তাৰিখে পুনিশা আছে পুৰৰ চাৰিচা ক্ষেত্ৰৰে সংগঠন মানুহ অমিত শ্বাহ সভা কৰিব সভাৰে ঢেঙানা সম্বলপুৰ বৰগড় আৰু সুন্দৰগড় লোকসভা ক্ষেত্ৰৰ বুথ সভাপতি সম্পাদক আৰু প্ৰভাৰী মানুহ গুৰুমন্ত্ৰ দে শ্বাহ কাৰ্যক্ৰমেৰে প্ৰায় ষাঠি হাজাৰ বুথস্তৰীয় সংগঠন যোগদেৱাৰ কাৰ্যক্ৰম ৰ বেলেগ একমিলনীৰে সূচনা দিম বিজেপি ৰাজ্য সভাপতি বসন্ত পণ্ডা নম্বৰ ফ'ৰ ବିରୋଧୀ ନେତାଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଲେ ମମତା ବାନାର୍ଜୀ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଆନ୍ଦୋଳନ ଜାରି ରହିବ କି ନାହିଁ ଏ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ କରିନାହାନ୍ତି ବିଭିନ୍ନ ଦଳର ନେତାମାନଙ୍କ ସହ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି ଏପରିକି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ ତାକୁ ଏ ପ୍ରସଙ୍ଗରେ ସମର୍ଥନ କରିଛନ୍ତି ତେଣୁ ସମସ୍ତଙ୍କ ମତାମତ ନେଇ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଏଥିସହ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମସ୍ତ ର୍ଥନ ମିଳୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି ନମ୍ବର ଫାଇଭ୍ ଆସନ୍ତାକାଲି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ আস্তকালি ওডিশা আসবে কংগ্রেস অধ্যক্ষ রাহুল গান্ধী পূর্ণ এগারটার ভবানীপাটনা যাই সাধারণ সভায় যোগ দেবে রাহুল গান্ধী সাধারণ সভার চাষ ও চাষী সমস্যা নিজ অভিভাষণের মুখ্য প্রসঙ্গ করে পার বলে কীর্ঘ নশ পরে রাহুল গান্ধী কেবিকে কু আসুবু দলীয় কর্মী ভিতরে বেশ উৎসাহ দেখছি এই সমাবেশে নটি জেলার কংগ্রেস কর্মী যোগ দেবে पंचायत निर्वाचन बिग्रेड मजबूत विजेडि विग्रेड मजबुत हुङ्ग्रेस संगठन को आह्र सुदृढ निष्पत्ति नै नम्बर सिक्स तेत्तिस डिग्री टपिला टपिसर आठ रु काैशाखी सह वर्षा तेतिस डिग्री डेला दिन तपमत्रा ताचेर् समेत भुवनेसर र मालकानगिरी आज दिन सर्वोच्च तपामत्रा ତେତିଶ ଡିଗ୍ରୀ ଟପିଛି ଏଥିସହ ଅଧିକାଂଶ ସହରରେ ତାପମାତ୍ରା ତିରିଶ ଡିଗ୍ରୀ ଉପରକୁ ଚାଲିଯାଇଛି କେବଳ କୋରାପୁଟ ବ୍ୟତୀତ ରାଜ୍ୟର ସମସ୍ତ ସ୍ଥାନରେ ରାତିର ପାରଦ ଦଶ ଡିଗ୍ରୀ ଉପରକୁ ଚାଲିଯାଉଛି କୋରାପୁଟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ନଅ ଦଶମିକ ଚାରି ଡିଗ୍ରୀ ରେକର୍ଡ଼ କରାଯାଇଛି ତାଳଚେରରେ ଓ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ତେତିଶ ଦଶମିକ ଚାରି ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ ତେତିଶ ଡିଗ୍ରୀ ଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏଭଳି ପାଗ ଆସନ୍ତା ସାତ ତାରିଖ ଯାଏ ଜାରି ରହିବ ଅର୍ଥାତ୍ ରାତି ବେଳେ ତାପମାତ୍ରା କମ୍ ରହିବ ଦିନବେଳେ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ତିରିଶ ଡିଗ୍ରୀ ଡେଇଁବ କିନ୍ତୁ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବା ୱେଷ୍ଟ ଡିଷ୍ଟର୍ବାନ୍ସ ଯୋଗୁଁ ଆସନ୍ତା ଆଠରୁ ଦଶ ତାରିଖ ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ ବିଶେଷ କରି ଉତ୍ତର ଓ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି ନମ୍ବର ସେଭେନ୍ ଅନଶନ ଭାଙ୍ଗିଲେ ଆନା ହଜାରେ दिन सातदिन अनशन भागि समेवी आना हजारे महाराष्ट्र महाराष्ट्रले लोकपा आइन कार्यख्यमन्त्री देवेन्द्र फडनाभिसु प्रतिश्रुति पाइबा आना आमरण अनुसन्न ओह्री जाइन्छ लोकपा नियुक्ति ओ स्वामीनाथन कमिशन को रिपोर्ट को लागू लागु दाबीले त निज गाँ महाराष्ट्र रालेंगा सिंधी रालेङ्गा सिन्धिर आजको सतदिन धरि आमरणसर बसिला आना यो समय मध्यजन चारिक कमिसह ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ଆଡ଼କୁ ଗତି କରିଥିଲା ତେବେ ଆଜି ମୁଖ୍ୟମନ୍ତ୍ରୀ ଫଡ଼ନାବିସ୍ ଓ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ आना अनसन ओहरि नम्बर एट सहिद पाइलटको परिवारको भेटिले प्रतिरक्षा मन्त्री मिराज दी हजार एयारक्राफ्ट दुर्घटन प्राण हरै् दुई पाइटको परिवारको भेटिन्छ केन्द्रमन्त्री निर्मलाीतारमण भारतीय वायुसेनार स्क्वाड्रोन लिडर समीर आबरल सिद्धारथ नेगी परिवारवर्गको भेटिपै त घरको ज आलोचना गरिमला प्रतिरक्षा मन्त्री प्रथमे डेराडुन नेगीको घरको जहीदको परिवारको भेटी भेटि सान्त्वनाले यहाँ गाजियाद जबरुलको परिवारको भेटिले निर्मला गत फेब्रुअरी पहिला बेङ्गलुर हिन्दुस्तान एरोटिक लिमिटेड हाल एयरपोर्ट मिराज दुई हजार एयरक्राफ्ट दुर्घटनाग्रस्त हुन्छ नंबर नाइन विधानसभा राज्यपा पेपर फोपाडिले विधायक विधानसभा भितर भित्र राज्यपारको कागज फोपाडिले विधायक उत्तर प्रदेश बजेट सेसन प्रथम दिन ही एभली घटना घटि ଏସ୍ପି ଓ ବିଏସ୍ପି ଦଳର କିଛି ବିଧାୟକ ରାଜ୍ୟପାଳ ରାମନାୟକଙ୍କ ଉପରକୁ କାଗଜ ଫୋପାଡ଼ିଛନ୍ତି ତେବେ ଆଜି ପୁଣି ଥରେ ଗଣତନ୍ତ୍ରର ମନ୍ଦିର ବିଧାନସଭାରେ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛି ଉତ୍ତରପ୍ରଦେଶ ବିଧାନସଭାରେ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ରାଜ୍ୟପାଳଙ୍କୁ ବିରୋଧ বজেট অধিবেশন বেলেগ আজি গৃহৰে উদ্বোধন ৰখিছিল ৰাজ্যপাল হেলে হঠাৎ বিৰোধী সমাজসেৱী বহুজন সমাজ পাৰ্টি বিধায়ক ৰাজ্যপাল পদ মৰ্যাদা কুনি যায় গৃহৰ মধ্যাগ আছিলে ব্যানৰ পোষ্টৰ মধ্য গৃহৰে হোহল্লা কৰিলে বিৰোধী বিধায়ক নম্বৰ টেন গিৰিফ হবেনি ৰাজীৱ তদন্তৰে সহযোগ কৰিব বাধ্য সুপ্ৰিমকোৰ্ট চিবিআই বনম কোলকাত পুলিচ বাদৰে আজি সুপ্ৰিমকোৰ্ট গুৰুত্বপূৰ্ণ ৰায় শুনাইছিল তদন্তে সহযোগ কৰিব কোলকাত পুলিচ কমিশনৰ ৰাজীৱ কুমাৰ সুপ্ৰিমকোৰ্ট নিৰ্দেশ দিম ৰাজীৱ চিবি আই তদন্ত নিজক প্ৰস্তুত ৰখিবিটফণ্ড দুৰ্নীতিৰ তদন্তৰে বিশ্বচনীয়তাৰ সৈতে সহযোগ কৰিবপ্ৰিমকোৰ্ট নিৰ্দেশ দিছে ৰাজীৱ কুমাৰ মেঘালয় চিলংাৰে চিবি আই নিকটে উপস্থিত ৰ এই মামলাৰ তদন্তৰ সহযোগ কৰিবপ্ৰিমকোৰ্টোক নিৰ্দেশ দিছে এতিচহুপ্ৰিমকোৰ্ট স্পষ্ট নিৰ্দেশ ৰাজীৱ কুমাৰক গিৰফ কৰা নম্বৰ ইলেভেন ৰস জিঅ' পাঁচ জি হেণ্ডচেট সৈতে পাঁচ জি সেৱা লঞ্চ কৰি পাৰে মুকেশ অম্বানী টেলিকম কম্পানী ৰিলেন্স জিঅ' পাঁচ জি সেৱা সৈতে পাঁচ জি হেণ্ডচেট কু লঞ্চ কৰি পাৰে ফাইনেন্সিয় ক্ৰনিকেল ৰপৰ্ট অনুসাৰে জিঅ'ৰ পাঁচ জি সেৱা আগামী বৰ্ষ এপ্ৰিলা প্ৰস্তুত হৈ যাব সেইপৰি জিঅৰ পাঁচ জি হেণ্ডচেট উপভোক্তা পাঁচ জি সেৱা সৈতে বী হেবাই সম্পূৰ্ণভাৱে প্ৰস্তুত হৈছে কম্পানী পাঁচ জি আধাৰিত ফিচৰ ফোন বি লঞ্চ কৰা নশা ৰখা নম্বৰ টুৱেলভ তালিবান আক্ৰমণৰে এঘাৰ পুলিচ সমেত একৈশ মৃত আফগানিস্তানৰ জনে অধিকাৰী মঙলবাৰ গণমাধ্যমক সূচনা দেখিছোঁ তালিবান আক্ৰমণৰে এঘাৰ জলছ কৰ্মচাৰী সমেত একৈশ জু ঘটিছে এই পুলিচ কৰ্মচাৰী মানে আক্ৰমণৰে উত্তৰ বগলান ৰাজ্যৰে মৃত্যুৰ শিকাৰ হৈছিল তালিবানৰ প্ৰতী পূৰ্বত ৰাষ্ট্ৰপতি হমিদ কৰ্জ বিৰোধী নেতা এখন কবিলেৰ প্ৰমুখ নেতা আৰু অন্য় বৰিষ্ঠ নেতা ମସ୍କୋଠାରେ ବୈଠକରେ ଅଂଶଗ୍ରହଣ କରିବାର ଥିଲା ମାତ୍ର କବୁଲ୍ ସରକାରଙ୍କ ଅଧିକାରୀକୁ ଏହି ବୈଠକ ପାଇଁ ସାମିଲ କରାଯାଇନଥିଲା ନମ୍ବର ଥାର୍ଟିନ୍ পেৰিছ আঠমহ্লা কোঠাৰে লাগিলা নিয় তেৰ জুতিশ গুৰুতৰ ফ্ৰান্স ৰাজধানী পেৰিছৰ আঠমহ্লা কোঠাৰে ভয়াৱহ অগ্নিকাণ্ড ঘটিছে এই অগ্নিকাণ্ডৰে দহ জু হৈ বেলেগ তিৰিছৰু অধিক গুৰুত্বৰ হৈ জনাপিছে সমস্ত চিকিৎসা পাই ডা্তৰখান ভৰ্তি কৰা এই ঘটনা কৈ জনে সন্দিগ্ধ মহিলা পুলিচ গিৰফ কৰিছে ৰিপোৰ্ট মুক গিৰফ মহিলা অগ্নিকাণ্ড ঘটি থকা কোঠাৰে বসবাস কৰে কোঠাৰু কিছু দূৰৰে পুলিচ তুমি গিৰফ কৰা ଏହି ଅଗ୍ନିକାଣ୍ଡ ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁଇଶହଟି ଦମକଳ ଗାଡ଼ି ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିକାଣ୍ଡରେ ଦଶ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିରିଶ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି ଗୁରୁତରଙ୍କ ଅବସ୍ଥା ଗମ୍ଭୀର ରହିଥିବା ଡାକ୍ତରଙ୍କ ପକ୍ଷରୁ ପ୍ରକାଶ ପାଇଛି ନମ୍ବର ଫର୍ଟିନ୍ ଆଜି ପ୍ରଥମ ଟି ଟ୍ୱେଣ୍ଟି ନ୍ୟୁଜିଲାଣ୍ଡ ବିରୋଧରେ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ ভারত এবং নিউজিল্যান্ড মধ্যে তিন টি টোয়েন্টি ম্যাচ শৃঙ্খলার প্রথম মুকাবিলা বুধবার খেলা নিউজিল্যান্ড বিরোধে ভারত ওয়েস্টপা স্টাডিয়াম ভারতীয় সময় অপরাহ্ন বারটা ତିରିଶରେ କୋଡ଼ିଏକୁ ଓହ୍ଲାଇବ ଦିନିକିଆ ଶୃଙ୍ଖଳାରେ ଚାରି ଏକରେ ଜିତିଥିବା ଭାରତ ଟି ଟ୍ୱେଣ୍ଟି ଶୃଙ୍ଖଳାକୁ ନିଜର କରିବାକୁ ରଣନୀତି ପ୍ରସ୍ତୁତ କରିବ ଭାରତ ବିଗତ ତିନି ମାସ ମଧ୍ୟରେ ବିଦେଶୀ ମାଟିରେ ମଧ୍ୟ ନିଜର ବଳିଷ୍ଠତା ପ୍ରମାଣିତ କରିସାରିଛି ଟିମ୍ ଇଣ୍ଡିଆ ନିୟମିତ ଅଧିନାୟକ ବିରାଟ କୋହଲି ଅନୁପସ୍ଥିତିରେ ଦଳର ଏହି ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା ମ୍ୟାଚ୍ ପୂର୍ବରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ କହିଛନ୍ତି ଆମେ ବି ମଣିଷ ଏବଂ ଶରୀରକୁ ବିଶ୍ରାମ ଦରକାର ଆମେ ମ୍ୟାଚ୍ରେ ବିଜୟୀ ହୋଇ ଶୃଙ୍ଖଳାକୁ ନିଜର କରିବାକୁ ଉଦ୍ୟମ କରିବୁ ବୋଲି ଟିମ୍ ଇଣ୍ଡିଆର ଓପନର୍ ଗଣମାଧ୍ୟମକୁ କହିଛନ୍ତି ନମ୍ବର ଫିଫ୍ଟିନ୍ ଅମୀର ଆଲିଆଙ୍କ ସମ୍ପର୍କରେ କଙ୍ଗନାଙ୍କ ବିବାଦୀୟ ବୟାନ ଏ ଦୁହେଁ ସ୍ୱାର୍ଥୀ କାମ ପଡ଼ିଲେ ଅନ୍ୟଙ୍କୁ ମନେ ପକାନ୍ତି ଫିଲ୍ମ ମଣି କନିକା ସୁଟିଂ ଆରମ୍ଭରୁ ହିଁ ବିବାଦରେ ରହିଆସିଛି ସୁଟିଂ ସମୟରେ କଙ୍ଗନାଙ୍କ ବ୍ୟବହାର ଅତିଷ୍ଠ ହୋଇ କିଛି କଳାକାର ସୁଟିଂ ଛାଡ଼ି ଅଧାରୁ ଚାଲିଯାଇଥିଲେ ସୁଟିଂ ଅଧାରୁ ଛାଡ଼ି ଦେଇଥିବା ବେଳେ ଫିଲ୍ମର ନିର୍ଦ୍ଦେଶକ କ୍ରିସ୍ ମଧ୍ୟ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ମନା କରିଦେଇଥିଲେ ଏହାପରେ କଙ୍ଗନା ନିଜେ ଫିଲ୍ମର ନିର୍ଦ୍ଦେଶନା ଦେବେ ବୋଲି निष्पत्ति नै फिल्म रिलीज पर निर्देशक क्रिसको समेत बलिउड र कि कलाकार कङ्गनाको ट्रोल आरम्भ गरिन्छ जहाँको नै किदिन कंगना चर्चा रहिले चुप न नरह अनेक बलिउड कलाकारको राज खोलबिवार लगिपरि एक साक्षात्कार से बलिउड अभिनेता खान एवं अभिनेत्री आलिया को नै बिवादीय बयान दिन्छ दुई कलाकारको कङ्गना स्वर्थी बोलीस कम पढि एन पकाली दुहे मणिकनका फिल्म न नदेखि कङ्ना एभली मन्तव्य दिएछ नंबर सिक्सटिन मोदीको पर मनमोहन सिंहको भेटिले कमेडी किंग कमेडी किंग कपिल शर्मा देश र पूर्वतन प्रधानमन्त्री मनमोहन सिंहको भेटितासह उठा फटोको सोसिया सइट इन्स्टाग्राम अपलोड गरिन्छ कपिल मनमोहन सिंहको सह वार्तालाप गर समय एक फटो मनमोहन सिंह पत्नी गुर्सर कौरको सह फटो इन्स्टाग्राम पोस्ट गरिन्छ नंबर सेभेन्टिन କଂଗ୍ରେସରେ ଯୋଗଦେବେ ବିଗ୍ବସ୍ ଏଗାରର ବିଜୟନୀ ଶିଳ୍ପା ସିନ୍ଧେ ଭାବିଜି ଘରବର୍ ନେହିଁ ସିରିଏଲର ଅଭିନେତ୍ରୀ ଶିଳ୍ପା ସିନ୍ଧେ କଂଗ୍ରେସରେ ଯୋଗ ଦେଇପାରନ୍ତି ଯଦିଓ ଅଭିନେତ୍ରୀ ଶିଳ୍ପା ଏ ପ୍ରସଙ୍ଗରେ ନିଜର ମତ ରଖିବାକୁ ମନା କରିଛନ୍ତି ମାତ୍ର କଂଗ୍ରେସ ପକ୍ଷରୁ ସୂଚନା ରହିଛି ଯେ ବିଗ୍ବସ୍ ବିଜୟନୀ ଶିଳ୍ପା ତାଙ୍କ ଦଳରେ ଯୋଗଦେବେ କଂଗ୍ରେସ ପକ୍ଷରୁ ସୂଚନା ମିଳିବା ପରେ ଶିଳ୍ପାଙ୍କ ପ୍ରଶଂସକ ଭିତରେ ଉତ୍କଣ୍ଠା ବୃଦ୍ଧି ପାଇଛି